ମୋ ନା ଦିଆ। ମୋ ବାପା ମୋତେ ମାରି ବହୁତ ଦୂରରେ ଫୋପାଡ଼ି ଦେଇ ଆସିଲେ। ସେ ମୋତେ କହୁଥିଲେ କି ତୁ ଆମ ଇଜ୍ଜତ ମାଟିରେ ମିଶାଇ ଦେଇଛୁ। ମୁଁ ଜାଣିନଥିଲି ଯେ ମୁଁ ଏମିତି କେଉଁ କାମ କରିଛି ଯେଉଁଥିପାଇଁ କି ତାଙ୍କ ଇଜ୍ଜତ ମାଟିରେ ମିଶି ଯାଇଥିଲା। ମୁଁ ତ କେବଳ ଏକ ଭିନ୍ନକ୍ଷମ ଝିଅ ଥିଲି, ଯାହାକୁ କି ଦୁନିଆ ବିଷୟରେ କୌଣସି ହୋସ୍ ନଥିଲା। ମୋ ମା ବାପା ମୋତେ ବିଷ ଦେଇ ଦେଇଥିଲେ। ସେମାନଙ୍କ ଜାଣିବାରେ ମୁଁ ମରିସାରିଥିଲି। ହେଲେ କୌଣସି ଜଣେ ଭଲ ଏବଂ ଭଦ୍ର ବ୍ୟକ୍ତିଙ୍କ ଦୃଷ୍ଟି ମୋ ଉପରେ ପଡ଼ିଗଲା। ସେ ମୋ ଜୀବନ ବଞ୍ଚାଇଲେ। ତାପରେ ସେ ମୋତେ ନିଜ ଘରକୁ ନେଇଗଲେ। କିଛି ବର୍ଷ ପରେ ଯେତେବେଳେ ମୁଁ 18 ବର୍ଷର ହେଲି ତ ସେ ମୋତେ ବାହା ହୋଇଗଲେ। ମୁଁ ତାଙ୍କ ସହିତ ବହୁତ ଖୁସିରେ ଥିଲି। ଗୋଟେ ଦିନ ମୋ ଚାକରାଣୀ କାନ୍ଦି କାନ୍ଦି ମୋତେ କହିବାକୁ ଲାଗିଲେ କି ମ୍ୟାଡ଼ାମ୍, ମୁଁ ଏ ଅନ୍ୟାୟ ଦେଖି ସହିପାରୁନି। ଯେତେବେଳେ ମୁଁ ତାକୁ ପଚାରିଲି କି କେଉଁ ଅନ୍ୟାୟ, ସେତେବେଳେ ସେ କହିଲେ କି ଆଜି ଆପଣ ନିଜ ବିଛଣାରୁ ବେଡ଼ସିଟ୍ ହଟେଇ ନିଜେ ଦେଖିନେବେ। ଆପଣଙ୍କୁ ସବୁ ଜଣାପଡ଼ିଯିବ ଯେ ସାହେବ ଆପଣଙ୍କ ଉପରେ ଏତେ ଦୟାଳୁ କାହିଁକି। ରାତିରେ ମୋ ସ୍ୱାମୀ ଶୋଇଯିବା ପରେ ମୁଁ ଯେମିତି ହିଁ ନିଜ ବିଛଣାର ବେଡ଼ସିଟ୍ ହଟେଇଲି ତ ମୋତେ ଏମିତି ଲାଗୁଥିଲା ଯେମିତି ମୋ ମୁଣ୍ଡ ଉପରେ ଆକାଶ ଖସି ପଡ଼ିଲା। ଏମିତି ଲାଗୁଥିଲା ଯେମିତି ଏବେ ମୋ ଜୀବନ ଚାଲିଯିବ, କାହିଁକି ନା ମୋ ବେଡ଼ସିଟ୍ ତଳେ ତ ମୋ ବାପା ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ। ମୋ ମାଆକୁ ବି ଚାକିରି କରିବାର ବହୁତ ଆଗ୍ରହ ଥିଲା। ହେଲେ ବାପା ମାଆକୁ ଚାକିରି କରିବାକୁ ଦେଲେ ନାହିଁ। ବାପା ମାଆର ସୁନ୍ଦରତା ଯୋଗୁଁ ତାଙ୍କୁ ବାହାରକୁ ଯିବାକୁ ଦେଉନଥିଲେ। ମୋ ମାଆଙ୍କ ଶିକ୍ଷାଗତ ଯୋଗ୍ୟତା ମୋ ବାପାଙ୍କଠୁ ବି ବହୁତ ଅଧିକା ଥିଲା। ସେ କହୁଥିଲା ଯେ ମୋ ଯୋଗ୍ୟତାକୁ ନେଇ ତା ବାପା ମା ଈର୍ଷା କରନ୍ତି, ସେଥିପାଇଁ ମୋତେ ଚାକିରି କରିବାକୁ ଦେଉନାହାନ୍ତି। ବାସ୍ ଏଇ କାରଣ ପାଇଁ ଦୁଇ ଜଣଙ୍କ ଭିତରେ ଭଲ ପଡ଼ୁନଥିଲା। ସବୁ ସମୟରେ ଖାଲି ଝଗଡ଼ା ଲାଗି ରହୁଥିଲା। ମାଆଙ୍କ କଥାରେ ଅଧିକା ତାଙ୍କ ସାଙ୍ଗମାନଙ୍କ ହାତ ରହୁଥିଲା, ଯେଉଁମାନେ କି ସବୁବେଳେ ନିଜ ଦାମୀ ଜିନିଷ ଦେଖେଇ ହେଉଥିଲେ। ମା ଭିତରେ ବି ଏମିତି ଇଚ୍ଛା ଜାଗ୍ରତ ହେଉଥିଲା ଯେ ସେ ବି ଏମିତି ଦାମୀ ଦାମୀ ଜିନିଷ ନିଜ ଜୀବନରେ ବ୍ୟବହାର କରୁ ବୋଲି। ତାଙ୍କୁ ତାଙ୍କ ଗରିବ ହେବାଟା ବହୁତ କଷ୍ଟ ଦେଉଥିଲା। ଯେତେବେଳେ କି ଆମ ଘରେ କୌଣସି ଜିନିଷର ଅଭାବ ନଥିଲା, ବାପା ସେତିକି ରୋଜଗାର କରିନେଉଥିଲେ ଯାହାଦ୍ୱାରା କି ଘରର ଖର୍ଚ୍ଚ ବହୁତ ଆରାମରେ ଚଳିପାରିଥାନ୍ତା। ମୋ ଜନ୍ମ ହେବାରେ ଦୁଇ ଜଣ ବହୁତ ଖୁସି ଥିଲେ। ହେଲେ ଯେତେବେଳେ ସେମାନଙ୍କୁ ଜଣାପଡ଼ିଲା କି ତାଙ୍କ ଝିଅ ଭିନ୍ନକ୍ଷମ, ତ ସେ ପରସ୍ପର ଉପରେ ଏ କଥାରେ ଦୋଷ ଲଦିବାକୁ ଲାଗିଥିଲେ। ତାଙ୍କୁ ମୋଟାସୋଟା ଏବଂ ସ୍ୱାସ୍ଥ୍ୟକର ଛୁଆ ଦରକାର ଥିଲା। ମାଆକୁ ନିଜ ସାଙ୍ଗମାନଙ୍କ ଆଗରେ ଏହା କହିବାକୁ ଲାଜ ଲାଗୁଥିଲା କି ତାଙ୍କ ଝିଅ ଭିନ୍ନକ୍ଷମ ବୋଲି। ବାପା ତ ମୋତେ ଏମିତିରେ ବୋଝ ଭାବୁଥିଲେ। ମୁଁ ଦିନସାରା କାନ୍ଦି ଚାଲୁଥିଲି। କେବଳ ଜେଜେମା ହିଁ ଥିଲା ଯିଏକି ମୋର ଯତ୍ନ ନେଉଥିଲା, ମୋ ପାଖରେ ବସୁଥିଲା। ଆଉ ଏମିତି ହିଁ କରି କରି ମୁଁ 12 ବର୍ଷର ହୋଇଯାଇଥିଲି। ମୋତେ କେଉଁଠିକି ଯିବାର ଅନୁମତି ନଥିଲା। ମୁଁ ମୋ ବାପା ମାଆଙ୍କ କଳି ଝଗଡ଼ା ଦେଖି ଦେଖି ବଡ଼ ହୋଇଥିଲି। ମାଆର ସୁନ୍ଦର ରୂପ ମୋତେ ମୋ ମା ତରଫରୁ ମିଳିଥିଲା। ହେଲେ ଏତେ ସୁନ୍ଦର ହେବାର କ'ଣ ବା ଫାଇଦା, ଯେତେବେଳେ କି ମୋତେ କେହି ଭଲ ପାଉନଥିଲେ। ଭଗବାନ ମୋତେ ସୁନ୍ଦରତା ମନ ଖୋଲି ଦେଇଥିଲେ, ହେଲେ ମୋତେ ଚାଲିବା ବୁଲିବା ପାଇଁ ପାଦ ଦେଇନଥିଲେ। ଯେତେବେଳେ ଆପଣଙ୍କୁ ବୋଝ ବୋଲି ମାନି ନିଆଯିବ, ସେତେବେଳେ ଆପଣଙ୍କ ଭିତରେ ଥିବା ସବୁ କଳା ଅଭାବରେ ପରିଣତ ହୋଇଯିବ। ବାପା କହୁଥିଲେ କି ଜଣା ନାହିଁ କେଉଁ ଭୁଲର ଦଣ୍ଡ ସ୍ୱରୂପ ଆମକୁ ଏ ଭିନ୍ନକ୍ଷମ ଝିଅ ମିଳିଛି। ମୁଁ ସେମାନଙ୍କର ଏକମାତ୍ର ସନ୍ତାନ ଥିଲି। ବାପା ଆଉ ସନ୍ତାନ ଚାହୁଁନଥିଲେ। ହେଲେ ମୋତେ ଦେଖି କହୁଥିଲେ କି ଏତେ ସୁନ୍ଦର ଝିଅଟି, କାଶ ଏ ତା ନିଜ ପାଦରେ ଚାଲିପାରନ୍ତା କି। ଏବେ କିଏ ତାକୁ ବାହା ହେବ? ସବୁବେଳେ ଆମ ଜୀବନରେ ଏଇ ବୋଝ ଭଳି ପଡ଼ି ରହିବ। ମୋ ହୃଦୟ ଚାହୁଁଥିଲେ କି ମୋ ବାପା ମା ମୋତେ ଭଲ ପାଆନ୍ତୁ, ହେଲେ ସେମାନେ ତ ମୋ ଆଡ଼କୁ ଦେଖିବା ପାଇଁ ମଧ୍ୟ ରାଜି ନଥିଲେ। ସେ ତ ପରସ୍ପର ସହିତ ନିଜ ଭିତରେ ଝଗଡ଼ା କରୁଥିଲେ ଆଉ ପରସ୍ପରଠୁ ଅଲଗା ହୋଇଯିବାକୁ ଚାହୁଁଥିଲେ। ମା ବାପାଙ୍କୁ କହୁଥିଲେ କି ମୋତେ ଡିଭୋର୍ସ ଦେଇଦିଅ, ମୋତେ ତମ ସହିତ ରହିବାର ନାହିଁ। ହେଲେ ସବୁଠୁ ବଡ଼ କାରଣ ଥିଲି ମୁଁ। ସେ ମୋତେ କୌଣସି ଅନାଥ ଆଶ୍ରମରେ ଛାଡ଼ିଦେବା ପାଇଁ ଚାହୁଁଥିଲେ, ହେଲେ ଜେଜେମା ଏମିତି ହେବାକୁ ଦେଲା ନାହିଁ। ଆଉ ତାପରେ ଅଚାନକ ଜେଜେମାର ଦେହ ଖରାପ ରହିବାକୁ ଲାଗିଲା ତ ତାପରେ କେହି ମୋତେ ପଚାରୁ ନଥିଲେ। ଜେଜେମାର ଚିକିତ୍ସା ମଧ୍ୟ ଯେମିତି ସେମିତି କରି ଚାଲିଥିଲା। ଆଉ ଏମିତି ହିଁ ରୋଗରେ ପଡ଼ି ପଡ଼ି ଜେଜେମା ଗୋଟେ ମାସ ପରେ ସବୁଦିନ ପାଇଁ ଭଗବାନଙ୍କ ପାଖକୁ ଚାଲିଗଲା। ମୁଁ ସେଦିନ ବହୁତ କାନ୍ଦିଥିଲି ଯେ ଭଗବାନ ମୋତେ ବି ନିଜ ପାଖକୁ ନେଇଯାଆନ୍ତୁ। ଜେଜେମାକୁ ମରିବାର ଏବେ କିଛି ଦିନ ହିଁ ବିତିଥିଲା।
ଯେତେବେଳେ କି ମୋ ମା ବାପାଙ୍କ ଝଗଡ଼ା ଆହୁରି ବି ଅଧିକ ବଢ଼ିଗଲା। ମା ନିଜର ସବୁ ରାଗ ମୋତେ ବାଡ଼େଇ ବାଡ଼େଇ ସୁଝେଇ ଦେଉଥିଲା। କ'ଣ ବା ଜଣାଥିଲା କି ମୁଁ ଠିକ୍ ବି ହେଇପାରିଥାନ୍ତି। ଏବେ ତ ବାପା ଘରେ ନଥିଲା ବେଳେ ମା ଅନ୍ୟ କେଉଁ ପୁରୁଷକୁ ଘରେ ଦେଖା କରିବାକୁ ଡାକୁଥିଲା। ମା ମୋତେ କଡ଼ାକଡ଼ି ଭାବରେ ମନା କରିଦେଇଥିଲା କି ଯେ ମୁଁ ଏ କଥା କାହାକୁ ବି କହିବି ନାହିଁ। ଆଉ ତାପରେ ଗୋଟେ ଦିନ ମୋ ବାପା ମାଙ୍କ ମଧ୍ୟ କୌଣସି କଥାକୁ ନେଇ ଝଗଡ଼ା ହେଲା। ତାପରେ ମୋ ପାଖକୁ ଆସିଲା ଆଉ ମୋତେ ନିଜ ହାତରେ ଖାଇବା ଖୁଏଇବାକୁ ଲାଗିଲା। ମୁଁ ଆଶ୍ଚର୍ଯ୍ୟ ହେଲି ଯେ ମାର କ'ଣ ହୋଇଛି ବୋଲି, ଯେଉଁଥିପାଇଁ କି ସେ ମୋତେ ନିଜ ହାତରେ ଖାଇବା ଖୁଆଉଛି। ହେଲେ ମୁଁ ଜାଣିନଥିଲି ଯେ ଏ ଖାଇବାରେ ବିଷ ମିଶା ହୋଇଛି ବୋଲି। ଖାଇବା ଖାଇସାରିଲା ପରେ ଯେତେବେଳେ ମୁଁ ବେହୋସ ହୋଇଗଲି ଆଉ ମୋ ମା ବାପାଙ୍କୁ ଲାଗିଲା ଯେ ମୁଁ ମରିସାରିଛି ବୋଲି, ତ ସେମାନେ ମୋତେ ଉଠେଇ ବହୁତ ଦୂର ଏକ ଜାଗାକୁ ନେଇ ଆସିଥିଲେ। ସେ ସମୟରେ ମୋ ବୟସ 14 ବର୍ଷ ଥିଲା। ମୁଁ ଶୁଣିଥିଲି କି ମା ବାପା ନିଜ ସନ୍ତାନକୁ ବହୁତ ଭଲ ପାଆନ୍ତି ବୋଲି। ବାପାମାନେ ନିଜକୁ ବିପଦରେ ପକାଇ ଦିଅନ୍ତି, ହେଲେ ନିଜ ଛୁଆ ଉପରକୁ ଆସୁଥିବା ସବୁ ବିପଦକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତି। ବରଂ ନିଜେ ହସି ହସି ସେ କଷ୍ଟକୁ ସହିଯାଆନ୍ତି। ନିଜ ଛୁଆ ଦେହରେ ଗରମ ପବନ ମଧ୍ୟ ବାଜିବାକୁ ଦେଇନଥାନ୍ତି। ହେଲେ ମୋତେ ବିଷ ଦେବା ସମୟରେ ମୋ ମା ବାପାଙ୍କ ହାତ ଥରି ନଥିଲା। ତାଙ୍କ ଭିତରୁ ବୋଧେ ମଣିଷ ପଣିଆ ଶେଷ ହୋଇସାରିଥିଲା। ସେ ନିଜ ନିଜର ଅଲଗା ଅଲଗା ବାଟ ବାଛି ନେବାକୁ ଚାହୁଁଥିଲେ, ଯେଉଁଥିରେ କି ମୁଁ ତାଙ୍କ ରାସ୍ତାର କଣ୍ଟା ବନୁଥିଲି। ହେଲେ ମୋତେ ମାରିବାର କ'ଣ ଦରକାର ଥିଲା? ସେମାନେ ମୋତେ କୌଣସି ଅନାଥ ଆଶ୍ରମରେ ବି ଫୋପାଡ଼ି ଦେଇ ପାରିଥାନ୍ତେ। ସେମାନଙ୍କୁ ଲାଗୁଥିଲା ଯେ ସେମାନେ ବୋଧେ ମୋତେ ମାରିଦେଇ ସାରିଛନ୍ତି। କଥାରେ ଅଛି ନା, ମାରିବା ବାଲାଠୁ ବଞ୍ଚେଇବା ବାଲା ବଡ଼ ହୋଇଥାଏ। ମୁଁ ତ ସତରେ ମରିସାରନ୍ତିଣି ଯଦି ଠିକ୍ ସମୟରେ ଏ ଭଲ ମଣିଷ ଜଣକ ମୋତେ ବଞ୍ଚେଇ ନଥାନ୍ତେ। ତେବେ ମୁଁ ହସ୍ପିଟାଲର ବେଡ୍ ଉପରେ ଥିଲି। ମୁଁ ବହୁତ ଆଶ୍ଚର୍ଯ୍ୟ ଥିଲି। ଆଜିକାଲି ଯୁଗରେ କିଏ ଏମିତି କରେ? ଯେତେବେଳେ କି ମୋ ନିଜ ଜନ୍ମ କଲା ମା ବାପା ମୋତେ ମାରିବା ପାଇଁ ଛାଡ଼ି ଦେଇଥିଲେ। ମୋ ପାଇଁ ସେ ଏକ ଦେବଦୂତ ଥିଲେ, ଯିଏକି ମୋତେ ଖରାରେ ଜଳିବା ସମୟରେ ଛାଇ ଦେଇଥିଲେ। ସେ ମୋତେ ମୋ ନାଁ ପଚାରିଲେ ଆଉ ପଚାରିଲେ କି କିଏ ତୁମେ, କିଏ ତୁମକୁ ବିଷ ଦେଇଥିଲା? ମୁଁ କହିଲି କି ମୋ ବାପା ମା ମୋ ଭିନ୍ନକ୍ଷମ ହେବା ଦ୍ୱାରା ମୋତେ ଘୃଣା କରୁଥିଲେ, ମୋଠୁ ନିଜ ପିଛା ଛଡ଼େଇବାକୁ ଚାହୁଁଥିଲେ। ସେଥିପାଇଁ ସେମାନେ ମୋତେ ବିଷ ଦେଇଦେଲେ। ସେ ଲୋକ ଜଣକ ବହୁତ ଭଲ ଏବଂ ସୁନ୍ଦର ଥିଲେ। ବୟସ ବି ବେଶୀ ହୋଇନଥିଲା, ପାଖାପାଖି 22 ବର୍ଷର ସୁନ୍ଦର ନବଯୌବନ ଯୁବକ ଥିଲେ। ସେ ମୋତେ ନିଜ ସହିତ ନିଜ ଘରକୁ ନେଇ ଆସିଲେ। ତାଙ୍କ ଘର ବହୁତ ସୁନ୍ଦର ଥିଲା। ସେ ମୋତେ ବହୁତ ଧନୀ ଘରର ପୁଅ ଭଳି ଜଣାପଡ଼ୁଥିଲେ। ମୁଁ ତାଙ୍କୁ ପଚାରିଲି ଯେ ଆପଣଙ୍କ ଘରେ କ'ଣ କେହି ରହୁନାହାନ୍ତି? ତ ସେ କହିଲେ କି ମୋର ବି ଏ ଦୁନିଆରେ କେହି ନାହାନ୍ତି। ସେ କହିଲେ କି ଆପଣ ଏଠି ରହିପାରନ୍ତି। ମୋତେ ପ୍ରଥମେ ପ୍ରଥମେ ତ ବହୁତ ଅଡ଼ୁଆ ଲାଗୁଥିଲା ଯେ ମୁଁ କେମିତି କୌଣସି ଅଜଣା ପୁରୁଷ ଘରେ ରହିପାରିବି। ହେଲେ ଏହା ଛଡ଼ା ମୋ ପାଖରେ କୌଣସି ଅନ୍ୟ ରାସ୍ତା ବି ନଥିଲା। ମୁଁ କହିଲି କି ଆପଣ ମୋତେ କୌଣସି କାମ ଦେଇଦିଅନ୍ତୁ। ତ ସେ ହସିକି କହିବାକୁ ଲାଗିଲେ ଯେ ତମେ କାମ କରିବାକୁ ଏ ଦୁନିଆକୁ ଆସିନ। କାମ କରିବା ପାଇଁ ମୋ ଘରେ ବହୁତ ସାରା ଚାକର ଅଛନ୍ତି। ତାପରେ ସେ ମୋର ବହୁତ ଯତ୍ନ ନେବାକୁ ଲାଗିଲେ। ସମୟ ଏମିତି ହିଁ ବିତି ଚାଲିଲା। ଆଉ ତାପରେ ମୁଁ 18 ବର୍ଷର ହୋଇସାରିଥିଲି। ମୁଁ ଧୀରେ ଧୀରେ ମନେ ମନେ ତାଙ୍କୁ ପସନ୍ଦ କରିବାକୁ ଲାଗିଥିଲି। ଯେମିତି ଭାବରେ ସେ ମୋର ଦେଖାରେଖା କରୁଥିଲେ, ମୋର ଚିନ୍ତା କରୁଥିଲେ, ମୋ ହୃଦୟରେ ତାଙ୍କ ପାଇଁ ଭଲ ପାଇବା ବଢ଼ିବାକୁ ଲାଗିଥିଲା। ହେଲେ ମୁଁ କେବେ ବି ମୋ ଭଲ ପାଇବା ପ୍ରକାଶ କରିନଥିଲି, କାହିଁକି ନା ମୁଁ ଜାଣିଥିଲି ଯେ ତାଙ୍କର ଆଉ ମୋର କୌଣସି ମେଳ ନଥିଲା। ତାପରେ ଅଚାନକ ଗୋଟେ ଦିନ ସେ ନିଜେ ହିଁ ମୋତେ ବାହାଘର ପାଇଁ କହିଦେଲେ। ମୁଁ ତ ଆଶ୍ଚର୍ଯ୍ୟ ହୋଇଯାଇଥିଲି କି ତାଙ୍କ ଭଳି ଜଣେ ଭଲ ମଣିଷ କାହିଁକି ମୋତେ ବାହା ହେବେ। ହେଲେ ଏହା ସତ ଥିଲା ଯେ ସେ ମୋତେ କହିଲେ କି ମୁଁ ତୁମକୁ ଭଲ ପାଇ ବସିଛି। ଆଉ ମୁଁ ବି ତାଙ୍କ କଥା ଉପରେ ବିଶ୍ୱାସ କରିନେଲି। ତାଙ୍କ ଆଖିରେ ସେ ସମୟରେ ଭଲ ପାଇବାର ଚମକ ସଫା ସଫା ଦେଖାଯାଉଥିଲା। ଆଉ ତାପରେ ସେ ମୋତେ ବହୁତ ସାରା ସପିଂ କରାଇଲେ, ମୋତେ ବହୁତ ସାରା ଜିନିଷ କିଣିକି ଦେଲେ। ଆଉ ତାପରେ ଗୋଟେ ଦିନ ମୋତେ ବାହା ହୋଇଗଲେ। ମୋତେ ତ ଏସବୁ କୌଣସି ସ୍ୱପ୍ନ ଭଳି ହିଁ ଲାଗୁଥିଲା। କ'ଣ ଭଗବାନ ମୋ ଭାଗ୍ୟରେ ଏତେ ଖୁସି ଲେଖିଥିଲେ? ମୋତେ ତ ପ୍ରଥମେ ବିଶ୍ୱାସ ହେଉନଥିଲା। ମୁଁ ତାଙ୍କ ସହିତ ବହୁତ ଖୁସିରେ ଥିଲି। ଏବେ ମୁଁ ତାଙ୍କ ଘରର ମାଲିକାଣୀ ଥିଲି। ମୋତେ ଏ ଦୁନିଆରେ ସାହାରା ମିଳିଯାଇଥିଲା। ଭଗବାନ ମୋ ଭଳି ପଙ୍ଗୁକୁ ମଧ୍ୟ ଏତେ ଭଲ ଜୀବନସାଥୀ ଦେଇଥିଲେ। ତାଙ୍କ ନାଁ ରୋହିତ ଥିଲା। ପ୍ରତିଦିନ କାମରୁ ଫେରିବା ବେଳେ ସେ ମୋ ପାଇଁ ସତେଜ ଗୋଲାପ ଆଣୁଥିଲେ।
ସେ ମୋତେ ଘରର କୌଣସି କାମ କରିବାକୁ ଦେଉନଥିଲେ। ମୁଁ ପ୍ରତିଦିନ ତାଙ୍କ ପାଇଁ ସଜେଇ ହେଉଥିଲି। ସେ କହିଥିଲେ ଯେ ତାଙ୍କର ବହୁତ ବଡ଼ ବିଜନେସ୍ ଅଛି ଆଉ ସେ ବହୁତ ପଇସାବାଲା। ମୋତେ ନିଜ ସହିତ ନେଇଯିବା ବେଳେ ସେ କେବେ ବି ଲଜ୍ଜିତ ଅନୁଭବ କରୁନଥିଲେ। ମୁଁ ସବୁ ପାର୍ଟିରେ ତାଙ୍କ ସହିତ ଯାଉଥିଲି। ତାଙ୍କ ସାଙ୍ଗମାନେ ସମସ୍ତେ ଆଶ୍ଚର୍ଯ୍ୟ ଥିଲେ ଯେ ଏତେ ହ୍ୟାଣ୍ଡସମ୍ ପୁଅ ଏକ ପଙ୍ଗୁ ଝିଅଟିକୁ ବାହା ହୋଇଯାଇଛି। ସୁନ୍ଦର ତ ମୁଁ ବି ଥିଲି, ହେଲେ କଥାରେ ଅଛି ନା, ଖୁସିର ଆୟୁଷ କମ୍ ଦିନ ହୋଇଥାଏ ବୋଲି। କାହାର ନା କାହାର ନଜର ଲାଗିଯାଏ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି କି ଯେମିତି ମୋ ଖୁସିରେ କାହାର ନଜର ନ ଲାଗୁ। ମୁଁ ଆଉ ରୋହିତ ପରସ୍ପର ପାଇଁ କାଫି ଥିଲୁ। ଗୋଟେ ଦିନ ଚାକରାଣୀ ଖାଇବାକୁ ଦେବାକୁ ଆସିଲା ତ କହିଲା ଯେ ମ୍ୟାଡ଼ାମ୍, ମୁଁ ଏସବୁ ଦେଖି ସହିପାରୁନାହିଁ। ମୁଁ ଏ ଅନ୍ୟାୟ ଦେଖିପାରୁନି। ମୁଁ କହିଲି କି କେଉଁ ଅନ୍ୟାୟ? ସେତେବେଳେ ସେ କହିଲା କି ମ୍ୟାଡ଼ାମ୍, ରାତିରେ ସାହେବ ଶୋଇଗଲା ପରେ ଆପଣ ଆପଣଙ୍କ ବିଛଣା ତଳ ନିଶ୍ଚୟ ଭାବରେ ଦେଖିବେ। ମୁଁ ପଚାରିଲି ତ ସେ କହିଲା ଯେ ମ୍ୟାଡ଼ାମ୍, ମୁଁ କିଛି କହିପାରିବିନି, ନହେଲେ ମୋର ଶେଷ ଦିନ ହୋଇଯିବ। ହେଲେ ଆପଣ ନିଜେ ହିଁ ଦେଖିବେ, ଆପଣଙ୍କୁ ସବୁ କିଛି ଜଣାପଡ଼ିଯିବ। ବାସ୍ ଆପଣ ମୋତେ ପଚାରନ୍ତୁନି, ମୁଁ ଆପଣଙ୍କୁ କିଛି ବି କହିପାରିବି ନାହିଁ, ନହେଲେ ମୁଁ ମୋ ଚାକିରି ହରେଇ ବସିବି। ଆଉ ତା ଛଡ଼ା ଜଣା ନାହିଁ ସାହେବ ମୋ ଅବସ୍ଥା କ'ଣ କରିଦେବେ। ହଁ, ଗୋଟେ କଥା ଧ୍ୟାନ ରଖିବ, ମୁଁ କହିଥିବା ଏ କଥା ସମସ୍ତଙ୍କୁ କହିବ ନାହିଁ, ନହେଲେ ସାହେବ ମୋତେ କାମରୁ ବାହାର କରିଦେବେ ଆଉ ମୁଁ ମୁଠାଏ ଖାଇବା ପାଇଁ ତରସିଯିବି। ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି କି ସେ ମୋ ସ୍ୱାମୀଙ୍କର ଏତେ ବିଶ୍ୱସ୍ତ ଚାକରାଣୀ ଥିଲା। ମୋତେ କୁଆଡ଼େ ଯିବାର ହେଉଥିଲା ତ ସେ ହିଁ ମୋ ହ୍ୱିଲ୍ ଚେୟାର ଧରୁଥିଲା। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେଦିନ ରାତିରେ ମୁଁ ମୋ ସ୍ୱାମୀଙ୍କ ଶୋଇବାର ଅପେକ୍ଷା କରିବାକୁ ଲାଗିଲି। ଏମିତି କ'ଣ ଅଛି ବିଛଣା ତଳେ ଯାହାକି ମୋତେ ଆଜି ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିଲା ନାହିଁ। ମୁଁ ଏଇ ଭାବନାରେ ଥିଲି ଯେ ଖଟ ତଳେ କ'ଣ ଥିବ। ରୋହିତ ଶୋଇଯିବା ପରେ ଯେମିତି ହିଁ ମୁଁ ଖଟ ତଳକୁ ଦେଖିଲି ତ ମୋ ପାଦ ତଳୁ ମାଟି ଖସିଗଲା। କାହିଁକି ନା ସେଠି ହାତରେ ତିଆରି କରାଯାଇଥିବା 4ଟି କଣ୍ଢେଇ ପଡ଼ିଥିଲା। ସେ ସମସ୍ତଙ୍କର ଗୋଡ଼ ଭାଙ୍ଗି ଯାଇଥିଲା ଆଉ ସେଥିରେ ସବୁ ଛୁଞ୍ଚି ଲାଗିଥିଲା। ସେ ସମସ୍ତେ ଦେଖିବା ପାଇଁ ମଧ୍ୟ ମୋ ଭଳି ଲାଗୁଥିଲେ। ମୁଁ ବହୁତ ଡରି ଯାଇଥିଲି। ମୋ ଶରୀର ଥରୁଥିଲା। ମୁଁ ଭାବନାରେ ଗୁଡ଼େଇ ହୋଇ ରହିଯାଇଥିଲି। ମୁଁ ରୋହିତଙ୍କୁ ପଚାରିବାକୁ ଚାହିଁଲି, ହେଲେ ତାପରେ ମୋତେ ସେ ଚାକରାଣୀର ଡର ନିରୀହ ମୁହଁ ମୋ ଆଖି ସାମ୍ନାରେ ନାଚିଗଲା। ସେ ତ ମୋଠୁ କଥା ନେଇଥିଲା ଯେ ମୁଁ କାହାକୁ କିଛି କହିବିନି। ସେ କହୁଥିଲା କି ମ୍ୟାଡ଼ାମ୍, ମୁଁ ଆପଣଙ୍କର ଶୁଭଚିନ୍ତକ, ହେଲେ ଯଦି ଆପଣ ସମସ୍ତଙ୍କୁ କହିଦେବେ ତେବେ ସେ ଆପଣଙ୍କ ସହିତ ମଧ୍ୟ ଖରାପ କରିବେ ଆଉ ମୋତେ ବି ଚାକିରିରୁ ବାହାର କରିଦେବେ। ମୁଁ ମୋ ଛୋଟ ଛୋଟ ଛୁଆଙ୍କୁ କୁଆଡ଼େ ଖାଇବାକୁ ଦେବି। ମୁଁ ତା ପରଦିନ ସକାଳୁ ମୋର ସେ ଚାକରାଣୀକୁ ପଚାରିଲି କି କାଲି ରାତିରେ ଖଟ ତଳେ 4ଟି କଣ୍ଢେଇ ଥିଲା, ଯାହାକି ସକାଳେ ସେଠୁ ଗାୟବ ହୋଇସାରିଥିଲା। ତୁ କହ ଏମିତି କ'ଣ ଅଛି ମୋଠୁ ଲୁଚାନା? ତୁ କହିଥିବା କଥା ମୁଁ କାହାକୁ ବି କହିବିନି। ତ ସେ କହିଲା କି ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁନି କି କେହି ଆପଣଙ୍କ ଉପରେ ଏତେ ଦୟାଳୁ? ତେବେ ଏଥିରେ କୌଣସି ନା କୌଣସି କଥା ତ ନିଶ୍ଚିତ ରହିଥିବ ବୋଲି। ଆପଣଙ୍କ ପୂର୍ବରୁ ଏଠିକି ଆହୁରି ବହୁତ ଝିଅ ଆସିଥିଲେ। ସେମାନେ ସବୁ ସାହେବଙ୍କ ସୁନ୍ଦରତାରେ ଇମ୍ପ୍ରେସ୍ ଥିଲେ। ସାହେବ ସେମାନଙ୍କୁ ମଧ୍ୟ ଏଇଭଳି ଭାବରେ ବାହା ହୋଇଥିଲେ। ହେଲେ ସେ ଝିଅମାନେ। ତାପରେ ସେ ନିଜ କଥା କାଟି କହିଲା ଯେ ମ୍ୟାଡ଼ାମ୍, ଆପଣ ବହୁତ ନିରୀହ। ଆପଣ ସାହେବଙ୍କଠୁ ବଞ୍ଚିକି ରୁହନ୍ତୁ। ମୁଁ ଆପଣଙ୍କ ସାହାଯ୍ୟ କରିବାକୁ ଚାହୁଁଛି। ଚାକରାଣୀର କଥା ଶୁଣି ମୋତେ ମୋ କାନ ଉପରେ ବିଶ୍ୱାସ ହେଲା ନାହିଁ। ମୁଁ କହିଲି କି ପ୍ରଥମେ ମୋତେ ଏହା କହ ଯେ କଣ୍ଢେଇ ଦ୍ୱାରା କ'ଣ ହେବ? ସେ କହିଲା କି ମ୍ୟାଡ଼ାମ୍, ପ୍ରଥମ ମ୍ୟାଡ଼ାମ୍ ସାହେବଙ୍କ ଖଟ ତଳେ ମଧ୍ୟ ସାହେବ ଏମିତିକା କଣ୍ଢେଇ ରଖୁଥିଲେ। ମୁଁ ନିଜ ଆଖିରେ ଦେଖିଥିଲି। ତାପରେ କିଛି ଦିନ ପରେ ସେ ମ୍ୟାଡ଼ାମ୍ ମରିଯାଇଥିଲେ। ସାହେବ କହିଲେ କି କାହାକୁ କହିବ ନାହିଁ। ଆମ ସମସ୍ତଙ୍କୁ କହିବା ପାଇଁ ମଧ୍ୟ ମନା କରିଛନ୍ତି। ଚାକରାଣୀ କଥା ଶୁଣି ମୋତେ ଚିନ୍ତା ଘାରି ଦେଇଥିଲା। ମୁଁ ତାକୁ ରାୟ ମାଗିଲି ଯେ ତୁ କହ ମୋର କ'ଣ କରିବା ଉଚିତ। ସେ କହିଲା କି ମ୍ୟାଡ଼ାମ୍, ଆପଣଙ୍କୁ ଏଠୁ ନିଜ ଜୀବନ ବଞ୍ଚାଇ ପଳେଇ ଯିବା ଉଚିତ। ମ୍ୟାଡ଼ାମ୍, ପାଖରେ ହିଁ ଏକ NGO ଅଛି। ସେଠି ଅନାଥ ଏବଂ ବେସାହାରା ଝିଅମାନଙ୍କୁ ରଖାଯାଏ। ଆପଣ ସେଠିକି ଚାଲିଯାଆନ୍ତୁ। ଏଠି ଆପଣ ବିନା କାରଣରେ ମରିଯିବେ। ମୁଁ ସେ କଣ୍ଢେଇ ଦେଖି ଆଉ ଚାକରାଣୀର କଥା ଶୁଣି ବହୁତ ଡରି ଯାଇଥିଲି। ମୋ ହୃଦୟ ଏସବୁ ମାନିବା ପାଇଁ ମନା କରୁଥିଲା। ରୋହିତ ମୋର ଏତେ ଯତ୍ନ ନେଉଥିଲେ, ମୋ ଚିକିତ୍ସା ପାଇଁ ଏତେ ଚିନ୍ତିତ ରହୁଥିଲେ,
से कहते कि मु डाक्तर सहित कथा हो सारी। डाक्तर आशा देइछंती जे तमे जल्दी ठीक हो तम चिकित्सा हो तापरे तमे निज गोड़े छिड़ा हो पारिबो। केही मते एते भल पाउछि ताहाले से केमिति ए सब करि पारिबे, केमिति से मो जीवन नहीं पारिबे। मु बुझी पारु नथिली जे मु कहार विश्वास करिबी आ कहार नुहे। चाकराणी आउ एक अन्य चाकराणी को नेइके आसिला, से भी सेई कहानी सुनैला। द्वितीय चाकराणी मुहरु ए सब सुनी एबे तो मु सतरे डरी जाइथिली। से चाकराणी मोर बहुत साहाय्य करिथिला आ मते से ऑटो रे बसई देला आ ड्राइवर को कहला कि मैडम को एनजीओ रो गेट पाखरे ओल्हेई देबू। ड्राइवर मते एनजीओ रो गेट पाखरे ओल्हेई देला। मु निज व्हील चेयर ऊपर बसी रहिली। किछि समय पर्यंत जेमिति मु व्हील चेयर रे बसी रहिली तो मो माँ मते देखि नेला आ गाड़ी अटकई मो पाखकू आसीगला। से मते जीवित थिबार देखि कांदिबाकू लागिला। मु मो माँ को देखि डरी जाइथिली कि जेमिति घर को जाई से मते पुणी थरे विष देई न दऊ। हेले मु सेठू दौड़ी चली पारि न थांती। मो आखिर डर देखि से बहुत लज्जित अनुभव कला। से मते कहला कि झियो मते क्षमा कर दे, मु तो सहित जहाँ भी सब करूथली बहुत भूल करूथली। मु तो भाबिथिली कि तू मरी जाइछु बोली, हेले तू तो बंचिछु। से मो पाखक आसीबाकू लागिले, हेले मते तांको उपरे राग आसिला। मु कहली कि खबरदार, जदि तमे मो पाखक आसीबा पई चेष्टा भी कल तो मु तुमको केबे भी क्षमा करिबिनी। से मते पाद तले पड़ी कहला जे मते क्षमा कर दे। से दिन तते मारिबा मोर निष्पत्ति नथिला, बरम ए निष्पत्ति तो बापांकर थिला। मु बहुत बाध्य थिली, हेले एबे तू मो सहित रहिबू। तो बापा जना नहीं मोठू केबेठू अलगा होई सारिचंती आउ से निजर एक अलगा दुनिया बसई सारिचंती। मु कहली कि माँ मु केमिति विश्वास करि नेबी जे घर को जाई तमे मते भलरे रखिबो बोली। कौन तमे मते मारिबो नहीं, मो सहित खराब व्यवहार करिबनी। मो माँ कांदिबाकू लागिला आ कहला कि मो सुना झियो मो उपरे विश्वास कर। मो छाती भितर छटपट होउतबा ममता को टिके शांति मिली जिवो। तू मते एक सुजोग दे। मो मन भी मो माँ पाई छटपट हेबाकू लागिला। मु ताको कुंढेई धरी बहुत कांदिली। से मते निज घर को नहीं आसिले। मु पचारिली जे बापांकर आउ तमर डिभोर्स कहीं गेला। तो माँ कहला जे तो बापांकर मो सहित रहिबार बिल्कुल भी इच्छा नथिला। से मो सहित रहिबा पई चाहू नथिले। से मते धमक देइथिले कि जदि तते मारिबा पई मु तांको साथ न देबी तेबे से आम दुई जन को मारी देबे। सेति पई एई डर रे मु तांको साथ देइथिली। हेले मु मानुछि जे मते एमिति भाबरे दुर्बल पडिबार नथिला। तापरे गोटे दिन तो बापा द्वितीय विवाह करिनेले। मु तो मामू घर को चली गली, हेले सेमाने भी मोर साथ देले नहीं। समस्ते एहा कहिले कि गोटे पुरुष द्वितीय विवाह सेतेबेले करे जेतेबेले कि से ता प्रथम स्त्री उपरे खुशी न थाए। तू निज स्वामी को खुशी रे रखि पारिलुनी, तेबे जाई से द्वितीय विवाह करिछि। एथिरे तोर ही भूल। तो बापा कहूतिले कि मु मोर द्वितीय स्त्री सहित तुमको भी रखिबा पई राजी अछि, हेले मु से मनीष सहित रहिबाकू चाहू नथिली। मु सारा राति कांदुथिली। मु एक एमिति माँ जे कि निज झियो को ही विष दे देइथिला। मते गोटे क्षण पाई मध्य शांति मिली पारु नथिला। सबु बेले तोर निरीह चेहरा मो आखि सामना रे नाची जाउथिला। तो बापांक सहित मु रहिबाकू चाहू नथिली। प्रथमे तो मु संपत्ति लोभरे थिली। मते तो बापांकर एक सांग पसंद थिला, हेले मु बुझी सारिथिली कि कौनसी पुरुष भरोसार योग्य नुहंती। मो डिभोर्स पर से भी मते बाहा हेबा पई राजी नथिला। मु चाकरी खोजिबा आरंभ करदेली। तापरे मते से चाकरी भी मिलीगला। सेतेबेले मु चाकरी करिबा आरंभ करदेली। सेतेबेले मते अनुभव हैला जे मु कौन कर देइछि। सारा जीवन तोर आदर करि पारलिनी। तू मोर एकमात्र संतान थिलु। मु तो सहित बहुत खराब करिछि। दुनिया रे एमिति बहुत लोक अछंती जे माने कि छुआटे पई तरसी जाउछंती आ संतान पई भगवान को पाखरे प्रार्थना करी करी सेमानक मुह थके नहीं। केते ओसा बार वर्त मिनती करंती, तापरे मध्य सेमानकु संतान प्राप्तिर सुख मिली न थाए। हेले भगवान तो मते संतानर सुख देइथिले। झियो मते क्षमा करि दे, मते क्षमा करि दे कि मु ताकू आउ एमिति लज्जित अवस्था रे देखि पारि न थाती। सेथिपाई मो माँ को क्षमा करदेली।
ମୋ ମା ଖୁସି ହୋଇଗଲା। ମୋ ମା କହିଲେ କି ଏବେ ମୁଁ ତୋତେ କୋଉଠିକି ବି ଯିବାକୁ ଦେବିନି। ଏତେ ବର୍ଷ ଧରି ତୁ କୋଉଠି ଥିଲୁ? ମୁଁ କହିଲି କି ଯେତେବେଳେ ତମେମାନେ ମୋତେ ମାରି ଅଳିଆରେ ଫୋପାଡ଼ି ଦେଇଥିଲ ସେତେବେଳେ ଗୋଟେ ଲୋକ ମୋତେ ନିଜ ସହିତ ଘରକୁ ନେଇଯାଇଥିଲା। ସେ ମୋର ଚିକିତ୍ସା କରାଇଲେ ଆଉ ସେ ହିଁ ମୋତେ ବାହା ହୋଇଗଲେ। ହେଲେ ମୋତେ ଜଣାପଡ଼ିଛି କି ସେ ଲୋକ ଭଲ ନୁହେଁ। ମୋତେ ସେଠି କାମ କରୁଥିବା ଚାକରାଣୀମାନେ କହିଛନ୍ତି ଯେ ସେ ପୂର୍ବରୁ ବି ବହୁତ ଝିଅଙ୍କୁ ବାହା ହୋଇଥିଲେ ଆଉ ନିଜ ସ୍ତ୍ରୀ ଭଳି ଦେଖାଯାଉଥିବା କଣ୍ଢେଇ ଖଟ ତଳେ ରଖନ୍ତି ଆଉ ତାପରେ କିଛି ଦିନ ପରେ ତାଙ୍କ ସ୍ତ୍ରୀ ମରିଯାଏ। ଯେତେବେଳେ ମୋତେ ଏ ସତ କଥା ଜଣାପଡ଼ିଲା ତ ମୁଁ ସେଠୁ ଲୁଚି ଚାଲି ଆସିଲି। ମୁଁ କାନ୍ଦି କାନ୍ଦି ମୋ ମାଆକୁ ସବୁ କଥା କହିଦେଲି। ମୋ ମା କାନ୍ଦି କାନ୍ଦି କହିଲା କି ଏସବୁ ମୋ ପାଇଁ ହିଁ ହୋଇଛି। ମୁଁ ଜମାରୁ ବି ଭଲ ମା ନୁହେଁ। ସେଥିପାଇଁ ତତେ ଏତେ କଷ୍ଟ ସହିବାକୁ ପଡ଼ିଲା। ତୁ ତୋ ମାଆକୁ କ୍ଷମା କରିଦେ। ମୁଁ କହିଲି କି ମା ଏଥିରେ ତୁମର କିଛି ବି ଭୁଲ ନାହିଁ। ଏବେ ମା କହିଲେ କି ଏଥିରେ ମୋର ହିଁ ଦୋଷ। ତତେ ମୁଁ ଏମିତି ଭାବରେ ଘୃଣାର ସହିତ ପାଳିଲି। ଦିନ ରାତି ତତେ ଭୋକରେ ରଖୁଥିଲି, ତତେ ବାଡ଼ଉଥିଲି, ତୁ ଡରି ଯାଉଥିଲୁ। ହେଲେ ମୁଁ ଟିକେ ବି ତୋ ଉପରେ ଦୟା ଦେଖାଉନଥିଲି। ହେଲେ ଆଉ କେବେ ବି ତତେ ଅଭିଯୋଗର ମୌକା ଦେବି ନାହିଁ। ଗୋଟେ ଭଲ ମା ହୋଇକି ଦେଖେଇବି। ଏବେ ମୁଁ ନିଜ ମା ସହିତ ରହିବାକୁ ଲାଗିଥିଲି। ସେ ମୋ ସହିତ କଥା ହେବା ପାଇଁ ବହୁତ ଚେଷ୍ଟା କରୁଥିଲା। ମା ଏ ବୟସରେ ବି ବହୁତ ସୁନ୍ଦରୀ ଥିଲା। ସେ କେଉଁଆଡ଼ୁ ମଧ୍ୟ ଏକ ବିବାହିତ ଝିଅର ମା ଲାଗୁନଥିଲା ଯେ କେହି ବି ଧୋକା ଖାଇଯାଇଥାନ୍ତେ। ସେ ତାଙ୍କ ସୌନ୍ଦର୍ଯ୍ୟ ଏବଂ ଚାଲିଚଳନରୁ ମୋ ଭଉଣୀ ପରି ହିଁ ଲାଗୁଥିଲେ। ଏବେ ବି ତାଙ୍କ ଉପରେ ଅନେକ ପୁରୁଷ ଫିଦା ଥିଲେ। ସେ କହିଥିଲେ କି ସେ ଯେଉଁଠି ଚାକିରି କରେ ଏ ଘର ତାକୁ କମ୍ପାନୀ ତରଫରୁ ମିଳିଛି। ଅଫିସ ତରଫରୁ ଗାଡ଼ି ବି ମିଳିଥିଲା। ସେ କୌଣସି ଏକ ଭଲ ପୋଷ୍ଟରେ ଚାକିରି କରୁଥିଲା। ସେ ମୋତେ କହିଲେ କି ମୁଁ ବହୁତ ଜଲ୍ଦି ତତେ ତୋ ସ୍ୱାମୀଠୁ ଡିଭୋର୍ସ କରେଇଦେବି। ତତେ ଡରିବାର ଆବଶ୍ୟକତା ନାହିଁ। ଏବେ ତୁ ଆଉ ଏକୁଟିଆ ନୁହଁ, ତୋ ମା ତୋ ସହିତ ଅଛି। ମୁଁ ଖୁସି ହୋଇଗଲି ଯେ ମୁଁ ଏବେ ଏକୁଟିଆ ନୁହେଁ। ମୋତେ କିନ୍ତୁ କୋଉଠି ନା କୋଉଠି ରୋହିତଙ୍କୁ ଛାଡ଼ିବାର ଦୁଃଖ ନିଶ୍ଚିତ ଭାବରେ ଥିଲା। ମୋତେ ରୋହିତଙ୍କ କଥା ବହୁତ ମନେ ପଡ଼ୁଥିଲା। ହେଲେ ଯେତେବେଳେ ମୁଁ ତାଙ୍କ ଅସଲ ରୂପ ଜାଣିସାରିଛି ତ ମୋତେ ଏବେ ତାଙ୍କଠାରୁ ଡର ଲାଗୁଛି ଯେ ସେ ଆଗକୁ ମୋ ସହିତ କ'ଣ କରିଥାନ୍ତେ। ମା ଅଫିସରୁ ମୋ ସହିତ ବହୁତ ସାରା କଥା ହେଉଥିଲା। ମୋତେ କହୁଥିଲେ କି ମୁଁ ମୋର ସବୁ ପୁରୁଣା ସାଙ୍ଗମାନଙ୍କୁ ଛାଡ଼ି ଦେଇଛି। ସମସ୍ତେ ମୋତେ ଛୋଟ ଅନୁଭବ କରାଉଥିଲେ। ସେଇମାନେ ହିଁ ମୋ ଭିତରେ ବିଷ ଭରି ଦେଇଥିଲେ। ମୁଁ କହିଲି କି ମଣିଷ ଭୁଲ ଦ୍ୱାରା ହିଁ ଶିଖନ୍ତି। ମା ମୋ ସାମ୍ନାରେ ଡିଭୋର୍ସ ପେପର ରଖିଦେଲା ଆଉ କହିବାକୁ ଲାଗିଲା ଯେ ଏ ପେପର ମୁଁ ରେଡ଼ି କରିଦେଇଛି, ତୁ ଏଥିରେ ସାଇନ୍ କରିଦେ। ଡିଭୋର୍ସ ପେପର ଦେଖି ଜଣା ନାହିଁ କାହିଁକି ମୋ ହୃଦୟ ଧକ୍ ଧକ୍ ହେଉଥିଲା। ମୁଁ ସେ ପେପର ମାଠୁ ନେଇଗଲି ଆଉ କହିଲି କି ମା ମୁଁ ଭାବିଚିନ୍ତି ଏଥିରେ ସାଇନ୍ କରିଦେବି। ମୁଁ ପ୍ରତିଦିନ ସେ ଡିଭୋର୍ସ ପେପର ଦେଖେ, ହେଲେ ମୋ ଭିତରେ ସାଇନ୍ କରିବାର ସାହସ ନଥିଲା। ମା ମୋତେ ସବୁଦିନ ଡିଭୋର୍ସ ପେପର ମାଗୁଥିଲା କି ଡିଭୋର୍ସ ପେପର ଉପରେ ସାଇନ୍ କରିଦେ, ଯାହାଫଳରେ କି ରୋହିତକୁ ମଧ୍ୟ ଏ ପେପରରେ ସାଇନ୍ କରାଇବା ପାଇଁ ପଠାଇ ପାରିବି। ମୋତେ ଏଠି ରହିବାର ଗୋଟେ ମାସ ହୋଇସାରିଥିଲା। ଗୋଟେ ଦିନ ରାତିରେ ଶୋଷ ଲାଗିବାରୁ ମୁଁ ଉଠିଲି। ଏମିତିରେ ତ ମା ମୋ ରୁମ୍ରେ ପାଣି ଜଗ ରଖୁଥିଲା, ହେଲେ ଆଜି ମୋ ରୁମ୍ରେ ପାଣି ନଥିଲା। ମୁଁ ମୋ ହୁଇଲ୍ ଚେୟାର ଉପରେ ବସିଲି ଆଉ ରୋଷେଇ ଘରକୁ ଯିବାକୁ ଲାଗିଲି। ହେଲେ ମାର ରୁମ୍ରୁ ଆବାଜ ଆସୁଥିଲା। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଭାବିଲି କି ମୁଁ ଶୁଣିବି ଯେ ସେ କାହା ସହିତ କଥା ହେଉଛି। ଏତେ ରାତିରେ ମୋ ରୁମ୍ରେ କିଏ ଥାଇପାରେ? ମା ତ କହିଥିଲେ କି ସେ ସମସ୍ତଙ୍କ ସହ ସମ୍ପର୍କ ଭାଙ୍ଗି ସାରିଛି ବୋଲି। ମୁଁ ଧ୍ୟାନ ଦେଇ ଶୁଣିବାକୁ ଲାଗିଲି। ଭିତରୁ କୌଣସି ପୁରୁଷର ସ୍ୱର ଶୁଣାଯାଉଥିଲା। ମାକୁ ସେ ଲୋକ ଜଣକ କହୁଥିଲା ଯେ ତୁମେ ଯେତେ ଜଲ୍ଦି ପାରୁଛ ନିଜ ଝିଅକୁ ସେ ଲୋକଠୁ ଡିଭୋର୍ସ କରେଇ ଦିଅ, ନହେଲେ ମୁଁ ତୁମକୁ ଚାକିରିରୁ ବାହାର କରିଦେବି। ବୋଧେ ସେ ମୋ ମାର ବସ୍ ଥିଲେ। ହେଲେ ଏତେ ରାତିରେ, ତାହା ବି ପୁଣି ମୋ ମା ରୁମ୍ରେ, ମୋତେ ଏସବୁ ଠିକ୍ ଲାଗିଲା ନାହିଁ। ତାପରେ ସେ ଲୋକ ଜଣକ କହିଲା କି ତମେ ଯେଉଁ ମୋତେ ବାହା ହେବାର ସ୍ୱପ୍ନ ଦେଖୁଛ, ତମ ସ୍ୱପ୍ନ ସେତେବେଳେ ଯାଇ ପୂରଣ ହେବ ଯେତେବେଳେ କି ତମେ ମୋ କାମ କରିବ। ଯଦି ତମଠାରୁ ମୁଁ ମୋ ଘର ଏବଂ ଗାଡ଼ି ଫେରାଇ ନେଇଯିବି ତେବେ ତମେ ରାସ୍ତା କଡ଼କୁ ଆସିଯିବ। ତମେ ଏବେ ପର୍ଯ୍ୟନ୍ତ ନିଜ ଝିଅକୁ ଡିଭୋର୍ସ ଦିଆଇ ପାରିଲନି। ମୁଁ ତୁମ ପାଇଁ ଏତେ ସବୁ କଲି। ତମ ଝିଅର ଚାକରାଣୀକୁ ପଇସା ଦେଲି, ସେ ତାକୁ ଘରୁ ବାହାର କରେଇଦେଲେ। ତମ ଝିଅ ମନରେ ସନ୍ଦେହ ସୃଷ୍ଟି କରାଇଲେ। ମିଛ କଣ୍ଢେଇ ବନେଇ ରଖିଲି
ଆଉ ତମେ ଏପର୍ଯ୍ୟନ୍ତ ଡିଭୋର୍ସ ପେପରରେ ସାଇନ୍ କରାଇ ପାରିଲନି। ଏ ପଙ୍ଗୁ ଝିଅ ମୋ ପୁଅର ଜୀବନରେ ନ ରହିବା ଦରକାର। ମୁଁ ଆଶ୍ଚର୍ଯ୍ୟ ଥିଲି, କାହିଁକି ନା ଏମାନେ ମୋ ବିଷୟରେ ହିଁ କଥା ହେଉଥିଲେ। ଆଉ ନିଶ୍ଚିତ ଭାବରେ ହିଁ ସେ ଲୋକ ଜଣକ ମୋ ସ୍ୱାମୀ ରୋହିତଙ୍କ ବାପା ଥିଲେ। ମୋ ମା କହିଲେ କି ଯେମିତି ତମେ କହିବ ସେମିତି ହିଁ ହେବ। ଏବେ ତମକୁ ଅଭିଯୋଗର ସୁଯୋଗ ମିଳିବ ନାହିଁ। ମୁଁ ମୋ ଝିଅର ମନରେ ନିଜ ପାଇଁ ଜାଗା ବନେଇ ସାରିଛି, ଆଉ ତା ମନରେ ମୋ ପାଇଁ ଜାଗା ବନିବାକୁ ଟିକେ ଅଧିକ ସମୟ ଲାଗିଗଲା। ସେ ବହୁତ ନିରୀହ। ମୁଁ ତାକୁ ଡିଭୋର୍ସ ପେପର ଉପରେ ସାଇନ୍ କରାଇ ନେବି। ଏବେ ମୁଁ ସବୁ କଥା ବୁଝି ସାରିଥିଲି। ମୋତେ ମୋ ଚାକରାଣୀ ଉପରେ ରାଗ ଆସିଲା। ମୁଁ ଏତେ ଭଲ ପାଉଥିବା ସ୍ୱାମୀ ଉପରେ ବିଶ୍ୱାସ କଲି ନାହିଁ। ମୁଁ କେତେ ସହଜରେ ତାକୁ ଛାଡ଼ି ଚାଲି ଆସିଥିଲି। ଯେଉଁ ମା ନିଜ ଛୁଆକୁ ବିଷ ଦେଇପାରିବ, ସେ ଭଲା ଅଚାନକ ଏତେ ଭଲ କେମିତି ହୋଇଗଲା? ଏହା ଏକ ଷଡ଼ଯନ୍ତ୍ର ଥିଲା, ଯେଉଁଥିରେ କି ମୋ ଚାକରାଣୀ ମଧ୍ୟ ସାମିଲ ଥିଲା। ମୁଁ ତା କଥାରେ ଫସିଗଲି। ସେଇମାନେ ହିଁ କଣ୍ଢେଇ ସବୁକୁ ମୋ ଖଟ ତଳେ ରଖିଥିଲେ, ଆଉ ଏ ମନଗଢ଼ା କାହାଣୀ ବନେଇଥିଲେ। ମୋତେ ଯେମିତି ଅଚାନକ ଅଣନିଶ୍ୱାସୀ ଲାଗିବାକୁ ଲାଗିଲା। ମୁଁ ଏଠୁ ଚାଲିଯିବାକୁ ଚାହୁଁଥିଲି। ମୁଁ ଚୁପଚାପ ଯାଇକି ନିଜ ରୁମ୍ରେ ଶୋଇପଡ଼ିଲି। ମୁଁ ମାଆକୁ ବିଲକୁଲ ଏହା ଜାଣିବାକୁ ଦେଲି ନାହିଁ ଯେ ମୁଁ ତାଙ୍କ ସତ ଜାଣିସାରିଛି ବୋଲି। ତା ପରଦିନ ମା ସକାଳୁ ଅଫିସ ଗଲା ତ ତାଙ୍କ ଚାକରାଣୀ ମୋ ଉପରେ ନଜର ରଖିବାକୁ ଲାଗିଗଲା। ସେ ସବୁବେଳେ ମୋ ସହିତ ରହୁଥିଲା। ପ୍ରଥମେ ମୋତେ ଜଣା ନଥିଲା କି ଇଏ ମୋ ଉପରେ ନଜର ରଖୁଛି ବୋଲି। ହେଲେ ଯେମିତି ହିଁ ମୋ ମାଆର ସତ ମୋ ସାମ୍ନାରେ ଖୋଲିଲା ତ ମୋତେ ଜଣାପଡ଼ିଯାଇଥିଲା କି ଇଏ ମୋର ଖାସ୍ ଚାକରାଣୀ, ଆଉ ଇଏ ମୋ ଉପରେ ନଜର ରଖୁଛି ବୋଲି। ମୁଁ ତାକୁ କହିଲି କି ମୋର ସାହାଯ୍ୟ କର, ମୁଁ ତୋତେ ବହୁତ ପଇସା ଦେବି। ଯେତେ ଟଙ୍କା ତୁ ମାଗିବୁ ମୁଁ ତୋତେ ତାଠୁ ଅଧିକ ପଇସା ଦେବି। ତୁ ମୋତେ ମୋ ସ୍ୱାମୀଙ୍କ ଘରକୁ ନେଇ ଚାଲ। ମୋ ମା ବିଲକୁଲ ବି ଭଲ ନୁହେଁ। ସେ ଜଣେ ନିର୍ଦ୍ଦୟ ଚରିତ୍ରହୀନା। ସେ କେବଳ ମୋ ସାମ୍ନାରେ ଭଲ ହେବାର ନାଟକ କରୁଛି। ମୁଁ କହିଲି କି ସେ ମୋର ଡିଭୋର୍ସ କରାଇବା ପାଇଁ ଚାହୁଁଛି। ମୋ ଘର ବର୍ବାଦ କରିଦେବା ପାଇଁ ଚାହୁଁଛି। ମୋ ସଂସାର ବର୍ବାଦ କରିବା ପରେ ସେ ଧନୀ ଲୋକକୁ ବାହା ହୋଇ ସେ ମୋତେ ଛାଡ଼ି ଚାଲିଯିବ। ତୁ ମୋର ସାହାଯ୍ୟ କର, ଭଗବାନ ତୋତେ ଏହାର ଫଳ ନିଶ୍ଚୟ ଦେବେ। ସେ ଚାକରାଣୀକୁ ବୋଧେ ମୋ ଉପରେ ଦୟା ଆସିଗଲା, ଆଉ ତାକୁ କିଛି ପଇସାର ମଧ୍ୟ ଆବଶ୍ୟକତା ଥିଲା। ସେଥିପାଇଁ ସେ ରାଜି ହୋଇଗଲା। ମୁଁ ତୁରନ୍ତ ନିଜ ହାତରେ ପିନ୍ଧିଥିବା ସୁନା ଚୁଡ଼ି ସେ ଚାକରାଣୀକୁ ଦେଇଦେଲି। ମୁଁ ତାକୁ କହିଲି କି ଏହାପରେ ବି ତୁ ଯଦି ପଇସା ମାଗିବୁ ମୁଁ ତୋତେ ଦେବି। ବାସ୍ ତୁ ଖାଲି ମୋର ସାହାଯ୍ୟ କରିଦେ। ସେ ଖୁସି ହୋଇଯାଇଥିଲା। ସେ ମୋତେ ଏକ ଅଟୋରେ ବସେଇ ସିଧା ରୋହିତ ପାଖକୁ ଆସିଗଲା। ମୋ ସ୍ୱାମୀ ଏବେ ବି ମୋତେ ମନେ ପକାଇ ମୋ ଭାବନାରେ ଛଟପଟ ହେଉଥିଲେ, ଆଉ ମୋତେ ମନେ ପକାଇ ଶୁଖି କଣ୍ଟା ହୋଇଯାଇଥିଲେ। ସେ ମୋତେ ଦେଖି ଆଶ୍ଚର୍ଯ୍ୟ ହେଲେ, ଆଉ କହିଲେ କି ମୋତେ କିଛି ନ ଜଣାଇ ତୁମେ କୁଆଡ଼େ ଚାଲି ଯାଇଥିଲ? ମୁଁ ତୁମକୁ କେଉଁଠି ନ ଖୋଜିଛି। ମୋ ଦ୍ୱାରା ଏମିତି କେଉଁ ଭୁଲ ହୋଇଯାଇଥିଲା ଯେଉଁଥିପାଇଁ କି ତମେ ମୋତେ ଛାଡ଼ି ଦେଇଥିଲ? ମୁଁ କାନ୍ଦି କାନ୍ଦି କହିଲି କି ରୋହିତ, ମୋତେ କ୍ଷମା କରିଦିଅ। ତମ ଚାକରାଣୀ ମୋତେ କହିଥିଲା ଯେ ତମେ ଝିଅମାନଙ୍କୁ ବ୍ୟବହାର କର, ଆଉ ତାପରେ ସେମାନଙ୍କୁ ଜୀବନରେ ମାରିଦିଅ। ସେ ଅବିକଳ ମୋ ଭଳି ଦେଖାଯାଉଥିବା କଣ୍ଢେଇ ମଧ୍ୟ ମୋତେ ଦେଖାଇଥିଲା, ଯାହାକୁ କି ସେ ଖଟ ତଳେ ରଖିଥିଲା। ମୁଁ ରୋହିତକୁ ସବୁ ଘଟଣା ବିଷୟରେ କହିଲି। ସେ ସେଇ ଚାକରାଣୀକୁ ଖୋଜିଲେ ତ ସେ ଚାକରାଣୀ ଘରେ କେଉଁଠି ବି ନଥିଲା। ରୋହିତକୁ ଏ ବିଷୟରେ କିଛି ବି ଜଣା ନଥିଲା। ଯେତେବେଳେ ମୁଁ ଘର ଛାଡ଼ିକି ଗଲି ତ ଚାକରାଣୀ ରୋହିତକୁ କିଛି ବି କହିନଥିଲା ଯେ ମୁଁ କୁଆଡ଼େ ଯାଇଛି ବୋଲି। ସେ ରୋହିତକୁ କହିଥିଲା ଯେ ଆପଣଙ୍କ ସ୍ତ୍ରୀ ଏବେ ଆଉ କେବେ ବି ଫେରିକି ଆସିବେ ନାହିଁ। ସେ ଏହା କହିକି ଯାଇଛନ୍ତି ଯେ ମୁଁ କେବେ ବି ଆସିବି ନାହିଁ। ମୁଁ ରୋହିତକୁ କହିଲି କି ମୁଁ ଡରି ଯାଇଥିଲି, ମୋତେ କ୍ଷମା କରିଦିଅ। ମୁଁ ତୁମ ଉପରେ ଭରସା କଲି ନାହିଁ, ଆଉ ଜଣେ ଭୁଲ ମଣିଷ ଉପରେ ଭରସା କରିନେଲି। ଯେଉଁ ଝିଅର ମା ବାପା ତାକୁ ବ୍ୟବହାର କରି ନିଜ ଫାଇଦା ପାଇଁ ତାକୁ ମାରି ଫୋପାଡ଼ି ଦେଇଥିଲେ, ସେ ଝିଅ ଏମିତି ହିଁ ବନିଯାଏ। ତାକୁ କାହା ଉପରେ ବିଶ୍ୱାସ ରୁହେ ନାହିଁ। ମୁଁ ରୋହିତକୁ କହିଲି କି ମୋ ମା ଆଉ ତମ ବାପା ଆମ ଦୁଇଜଣକୁ ଅଲଗା କରିବାର ପ୍ଲାନ୍ ବନେଇଥିଲେ। ଦୁଇଜଣ ପରସ୍ପର ସହିତ ମିଶି ପ୍ଲାନ୍ ବନେଇଛନ୍ତି। ତମ ବାପା ମୋ ଭଳି ଭିନ୍ନକ୍ଷମ ପଙ୍ଗୁ ଝିଅକୁ ନିଜ ବୋହୂ ଭାବରେ ସ୍ୱୀକାର କରିବା ପାଇଁ ଚାହୁଁନାହାନ୍ତି। ତାଙ୍କୁ ତମ ସହିତ ପାଦରେ ପାଦ ମିଶାଇ ଚାଲିବା ବାଲା ବୋହୂ ଦରକାର, ଯାହା ଭିତରେ କୌଣସି ଅଭାବ ନଥିବ। ସେ ମାଆକୁ ମଧ୍ୟ ଏ ସର୍ତ୍ତରେ ବାହା ହେବାକୁ ଚାହାନ୍ତି ଯେ ପ୍ରଥମେ ସେ ମୋର ଡିଭୋର୍ସ କରେଇ ତାପରେ ତମ ବାପା ତାଙ୍କୁ ବାହା ହେବେ। ସବୁ ସତ ଜାଣି ରୋହିତ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେ କହିଲେ କି ମୋ ବାପା ମୋତେ
ପ୍ରଥମରୁ ହିଁ ପସନ୍ଦ ନଥିଲେ। ସେଥିପାଇଁ ତ ମୁଁ ମୋ ବାପାଙ୍କଠୁ ଅଲଗା ରହୁଛି। ମୁଁ ତାଙ୍କ ଅୟସ ଆରାମ ଭରା ଅଭ୍ୟାସକୁ ନେଇ ଚିନ୍ତିତ ହୋଇସାରିଛି। ସେ ସବୁ ସୁନ୍ଦରୀ ମହିଳାମାନଙ୍କୁ ବାହାଘରର ସ୍ୱପ୍ନ ଦେଖାନ୍ତି, ଆଉ ନିଜ ପଇସାରେ ସେ ସ୍ତ୍ରୀ ଲୋକମାନଙ୍କୁ ଅୟସ ଆରାମ ମଧ୍ୟ କରାନ୍ତି। ଆଉ ଯେତେବେଳେ ନିଜ ଉଦ୍ଦେଶ୍ୟ ପୂରଣ କରିଦିଅନ୍ତି, ତେବେ ସେ ସ୍ତ୍ରୀ ଲୋକକୁ ଛାଡ଼ି ଦିଅନ୍ତି। ରୋହିତଙ୍କ କହିବାର ମାନେ ମୁଁ ବୁଝି ସାରିଥିଲି। ତାଙ୍କ ବାପା ମୋ ମାଆଙ୍କୁ ମଧ୍ୟ ନିଜ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରୁଥିଲେ। ସେ ମାଆକୁ ବାହା ହୋଇନଥାନ୍ତେ। ରୋହିତ କହିଲେ କି ମୁଁ ତୁମକୁ କେବେ ବି ଛାଡ଼ିବିନି। ମୁଁ ସେ ଚାକରାଣୀକୁ କାମରୁ ବାହାର କରିଦେବି। ମୋ ସ୍ୱାମୀ ମୋ ହାତକୁ ଧରି ନେଇଥିଲେ। ସେ ମୋତେ ବହୁତ ଭଲ ପାଉଥିଲେ। ଏମିତି ଲୋକ ଯେଉଁମାନେ କି ଧନ ସମ୍ପତ୍ତି ଲୋଭରେ ଆସି ଆପଣଙ୍କ ଘର ନଷ୍ଟ କରିଦିଅନ୍ତି, ସେମାନଙ୍କ ଉପରେ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। ମୋ ମାଆକୁ ବି ଏବେ ସବୁକିଛି ଜଣାପଡ଼ି ସାରିଥିଲା। ସେ ବି ମୋ ଘରକୁ ଆସିଲା। ତାକୁ ମୋର ଚିନ୍ତା ଥିଲା ଯେ ଯଦି ମୁଁ ରୋହିତ ସହିତ ରହିବାକୁ ଲାଗିବି, ତେବେ ତା ହାତକୁ ଆସିଥିବା ପଇସା ତା ହାତରୁ ଖସି ଯାଇଥାନ୍ତା। ସତ କହିବାକୁ ଗଲେ ସେ କାହାକୁ ଭଲ ପାଉନଥିଲା। ସେ ତ କେବଳ ଧନ ସମ୍ପତ୍ତି ଟଙ୍କା ପଇସାର ଭୋକିଲା ଥିଲା। ମୋ ମା କହିଲା କି ତୁ ମୋ ଝିଅ, ତୁ ମୋ ସହିତ ଚାଲ, ଆଉ ଦେଖିବୁ ମୁଁ ତୋର ଚିକିତ୍ସା କରିବି। ଏ ଲୋକ ବିଲକୁଲ ବି ଭଲ ଲୋକ ନୁହେଁ। ଇଏ ତୋତେ ଜୀବନରୁ ମାରିଦେବେ। ମୁଁ ତୋତେ ଏ ପିଲାଠୁ ଡିଭୋର୍ସ ଦିଆ କରେଇବି। ମୁଁ କହିଲି କି ମୁଁ ତୁମ ଅସଲ ଚେହେରା ଦେଖିସାରିଛି। ଏବେ ମୁଁ ରୋହିତଙ୍କ ସହିତ ରହିବି। ମୁଁ ମୂର୍ଖ ଆଉ ବୋକି ଥିଲି, ଯେଉଁଥିପାଇଁ କି ତୁମ ଉପରେ ବିଶ୍ୱାସ କରିନେଲି। ମୋତେ ବୁଝିଯିବାର ଥିଲା କି ତୁମେ ବିଶ୍ୱାସର ଯୋଗ୍ୟ ହିଁ ନୁହଁ। ତ ମୋ ମା କହିଲା କି ଇଏ ତୁ କ'ଣ କହୁଛୁ? ମୁଁ ତୋର ଚିକିତ୍ସା କରାଇବା ପାଇଁ ଚାହୁଁଛି। ତୁ ତ ମୋତେ କ୍ଷମା କରିଦେଇଥିଲୁ। ମୁଁ କହିଲି କି ସେଦିନ ରାତିରେ ମୁଁ ତୁମର ସବୁ କଥା ଶୁଣି ନେଇଥିଲି। ଯଦି ତମେ ମୋ ସହିତ ଏବେ କିଛି ବି ଜବରଦସ୍ତି କରିବ, ତେବେ ମୁଁ ତୁମକୁ ପୋଲିସରେ ଦେଇଦେବି। ପୋଲିସର ନାଁ ଶୁଣିବା ମାତ୍ରକେ ମୋ ମା ଟିକେ ଡରିଗଲା। ମୁଁ କହିଲି କି ମା, ତମେ ତାର ଯୋଗ୍ୟ ନୁହଁ ଯେ ତମକୁ କ୍ଷମା କରି ଦିଆଯିବ। ଆଉ ତାପରେ ମୁଁ ମୋ ମା ଉପରେ କୌଣସି ଦୟା ଦେଖେଇଲି ନାହିଁ। ମୁଁ ତାକୁ ଜୀବନରୁ ମାରିଦେବା ଅଭିଯୋଗରେ ପୋଲିସ ହାତରେ ଧରେଇ ଦେଇଥିଲି। ମୁଁ ପୋଲିସକୁ କହିଦେଇଥିଲି ଯେ ସେ ମୋତେ ଖାଇବାରେ ବିଷ ଦେଇ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ପୋଲିସ ତାକୁ ଗିରଫ କରି ନେଇଯାଇଥିଲେ। ମୁଁ କେବେ ବି ଏମିତି କରିନଥାନ୍ତି। ହେଲେ ମୁଁ ଜାଣିଥିଲି ଯେ ସେ କେବେ ବି ମୋତେ ମୋ ଜୀବନରେ ଶାନ୍ତିରେ ରହିବାକୁ ଦେଇନଥାନ୍ତେ। ହେଲେ ଭଗବାନଙ୍କର ଅଶେଷ ଅଶେଷ ଧନ୍ୟବାଦ ଥିଲା ଯେ ସବୁକିଛି ଠିକ୍ ହୋଇଯାଇଥିଲା। ରୋହିତ ମୋତେ କହିଲେ କି ମୁଁ ତୁମକୁ ବହୁତ ଖୋଜିଥିଲି, ହେଲେ ତମେ ମୋତେ କେଉଁଠି ବି ମିଳିଲନି। କାଶ ତମେ ମୋ ଉପରେ ବିଶ୍ୱାସ କରିନେଇଥାନ୍ତ କି? ତମ ମା ବାପା ଦୁଇଜଣ ଯାକ ହିଁ ଭୁଲ ମଣିଷ ଥିଲେ। ମୁଁ ରୋହିତଙ୍କୁ କ୍ଷମା ମାଗିଲି। ମୁଁ ତାଙ୍କ ଉପରେ ବିଶ୍ୱାସ କଲି ନାହିଁ ବୋଲି। ଏବେ ଆମେ ଦୁଇଜଣ ବହୁତ ଖୁସିରେ ରହୁଛୁ। ମୁଁ ରୋହିତଙ୍କ ସହିତ ନିଜ ଚିକିତ୍ସା ପାଇଁ ଦେଶରୁ ବାହାରକୁ ଯାଇଥିଲି। ଡାକ୍ତର ଅପରେସନ୍ ପାଇଁ କହିଥିଲେ, ଆଉ କହିଥିଲେ କି ଏହାପରେ ଇଏ ଚାଲି ବୁଲି ପାରିବେ। ରୋହିତ ମୋର ଏତେ ଯତ୍ନ ନେଉଥିଲେ ଯେ ମୁଁ ଭଗବାନଙ୍କୁ ଯେତେ ବି ଧନ୍ୟବାଦ ଜଣାଇଥାନ୍ତି, ସବୁ କିଛି କମ୍ ପଡ଼ିଯାଇଥାନ୍ତା। ଅପରେସନ୍ ପରେ ମୁଁ ଧୀରେ ଧୀରେ ବିଲକୁଲ ଠିକ୍ ହୋଇଯାଇଥିଲି। ନିଜ ପାଦରେ ଚାଲିବାକୁ ଲାଗିଲି। ଆଉ ଏ ସମୟରେ ରୋହିତ ମୋର ବହୁତ ସାହାଯ୍ୟ କରିଥିଲେ। ମୁଁ ଭଗବାନଙ୍କ ପାଖରେ ଚିର ଋଣୀ ଥିଲି କି ସେ ମୋତେ ଏତେ ଭଲ ପାଉଥିବା ଜୀବନସାଥୀଟିଏ ଦେଇଥିଲେ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।